ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ଅନ୍ୟର ଉନ୍ନତି, ପ୍ରଶଂସା ଓ ଯଶକୀର୍ତ୍ତିକୁ ଦେଖି ଈର୍ଷାନ୍ୱିତ ହୁଅନ୍ତି। ସେମାନେ କେବେ ବି କାହାର ଭଲ ସହ୍ୟ କରିପାରନ୍ତି ନାହିଁ। ଜୀବନରେ ସଦାସର୍ବଦା ନିଜର ସ୍ୱାର୍ଥ ଛଡ଼ା ଅନ୍ୟ କାହାର ସ୍ୱାର୍ଥ କଥା ଭାବନ୍ତି ନାହିଁ। ଅନ୍ୟକୁ କ୍ଷତି ପହଞ୍ଚାଇବା, ଅନ୍ୟକୁ ଅବନତି ଆଡ଼କୁ ଟାଣିବା ଲକ୍ଷ୍ୟରେ ସେମାନେ ସେମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତି। କିଏ ସୁନ୍ଦର ଘରଟିଏ ତିଆରି କଲା, କିଏ ନୂଆ ଗାଡ଼ି ଘୋଡ଼ା କିଣିଲା, କିଏ ଚାକିରି ବାକିରି କଲା, ଏସବୁ ଦେଖିଲେ ସେମାନେ ଈର୍ଷାରେ ଜର୍ଜରିତ ହୁଅନ୍ତି। ଅନ୍ୟର କ୍ଷତି ପହଞ୍ଚାଇବା ଓ ଅନ୍ୟକୁ ଅବନତି ଆଡ଼କୁ ଟାଣିବା ହିଁ ତ ହିଂସା। ହିଂସାଠାରୁ ନିଜକୁ ଦୂରେଇ ରଖନ୍ତୁ। ସଦାସର୍ବଦା ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ, ତେବେ ଯାଇ ଆପଣ ଖୁସିରେ ରହିପାରିବେ। ନଚେତ୍ ଦୁର୍ଯ୍ୟୋଧନ ପରି ହିଂସାର ବଶବର୍ତ୍ତୀ ହୋଇ ପରିଶେଷରେ ନିଜର ଯବନିକାକୁ ଟାଣିବା ସାର ହେବ।